जय श्री कृष्ण, राधे राधे। बंधुगण, एही पवित्र जन्माष्टमी ठारु बदली जीव एही पांचटी राशि भाग्य। एमानंकर भाग्य चमकिबाकु जाउछि। प्रभु श्री कृष्णंक कृपारु एमानंकर समस्त समस्या दूर हेबाकु जाउछि। एमानंकर अचानक भावरे धन प्राप्ति हेबाकु जाउछि। हठात एमानंकर धन प्राप्तिर जोग खोलिबाकु जाउछि। एमानंकर दुखर दिन एबे समाप्त हेबाकु जाउछि। पवित्र जन्माष्टमी ठारु एही पांचटी राशि हेबाकु जाउछि भाग्यशाली। ज्योतिष शास्त्र अनुसारे एही पांचटी राशि जेउ मानंकर भाग्य खोलिबाकु जाउछि, जेउ माने धनशाली हेबाकु जाउछन्ति एवं एही पवित्र जन्माष्टमी ठारु से मानंकर ग्रह मानंकर बोझर स्थिति किछि एही परि भावरे बदलिबाकु जाउछि, जहार प्रभाव रे एही राशि गुड़िक धनवान हेबाकु जाउछन्ति। एही पांचटी राशि मानंकु प्रभु श्री कृष्णंकर आशीर्वाद प्राप्त हेबाकु जाउछि। प्रभु श्री कृष्णंक कृपारु आपण मानंकर सठिक समयर धन लाभ हेब एवं आपण सबु ऋण करजरु मुक्त हेबाकु जाउछन्ति। आपणंकर सबु कष्ट शेष हेबाकु जाउछि। मां लक्ष्मीक कृपारु आपणंकर अति शीघ्र विवाह जोग मध्य खोलिबाकु जाउछि। आपणंकर व्यापार वाणिज्यरे मध्य उन्नतिर बाट खोलिजिबो, जहाद्वारा आपण मानंकर व्यापार वाणिज्यरे खूब लाभप्रद होइपारिबे। मनपसंदर चाकरी मध्य आपण मानंकु प्राप्त हेबार जोग खोलिजिबो। आपणंकु मध्य आकर्षण क्षमतार वृद्धि हेबो। आपणंकु एबेठारु लोकमाने पसंद करिबाकु लागिबे एवं सम्मान देबाकु लागिबे। आपणंक द्वारा करा जाउथिबा समस्त चेष्टा वर्तमानठारु सफल हेबाकु जाउछि। मात्र जे कोनोसी कार्य आरंभ करिबा पूर्वरु आपण प्रथमे निज गुरुजन मानंकठारु आशीर्वाद नै कार्य आरंभ करंतु। माता लक्ष्मीक कृपारु आपणंकु अयथा स्रोतरु धन लाभ हेबो। परिवार तरफरु आपणंकु शुभ खबर प्राप्त हेबो। आपणंकु दूर यात्रा करिवार सुजोग मध्य मिलिबो। एहा छडा कार्य क्षेत्र रे आपणंकर नूतन बंधु सृष्टि हेबे। कोर्ट कचेरी मामलारे आपण जयजुक्त हेबे एवं आपणंकु शुभ खबर प्राप्त हेबो। तेबे बंधुगण, आसंतु जानिबा सेही राशि गुड़िक विषय रे जेउ मानंकर भाग्य जन्माष्टमी ठारु बदलिबाकु जाउछि, जेउ विषय रे आमे आजि आलोचना करूछे। ताहा पूर्वरु एही भिडियोटिकु लाइक करि दियंतु एवं कमेंट बॉक्स रे लेखंतु सच्चे हृदय रे जय श्री कृष्ण, राधे राधे। बंधुगण, प्रथमे हेउछि तुला राशि। वर्तमान ठारु आपणंक जीवन रे सफलतार स्रोत बढ़िबाकु जाउछि। आपणंकर प्रत्येक चेष्टा रे आपणंक सफलता प्राप्ति हेबाकु जाउछि। आपणंक गृहकु सुख समृद्धि एवं धनर आगमन हेबो एवं एही पवित्र जन्माष्टमी ठारु आपणंक जीवन रे एक नूतन परिवर्तन हेबो। बेरोजगार युवक युवती मानंकु भल चाकरी मिलिबार जोग मध्य खोलिबाकु जाउछि। नूतन कार्य रे आसुथिबा समस्त विघ्नर नाश हेबाकु जाउछि। सामाजिक कार्यकलाप आपणंकु सफलता प्राप्ति हेबो। जीवनर प्रत्येक असुविधार दूर होइजिबो। आपणंक द्वारा काहाकु दिया जाइथिबा धन जहा आपणंकु मिलि पारु नथिला ताहा मिलिबार जोग मध्य देखा जाउछि। गृहरे सुख शांति एवं आनंद लहरी लागि रहिबो। धन रोजगार करिबार नुआ नुआ रास्ता आपणंक पई खोलिबाकु जाउछि। द्वितीय रे वृष राशि।
ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ହାସଲ ହେବ। ଆପଣଙ୍କ ଆଗାମୀ ସମୟ ସୁଖମୟ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଧନ ଲାଭ ହେବାର ସମ୍ଭାବନା ବଢ଼ୁଅଛି। ଏହି ସମୟରେ ଆପଣଙ୍କ ଯାତ୍ରା ଲାଭଦାୟକ ହେବ। ଆପଣଙ୍କୁ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ହେବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ପରଠାରୁ ସମୟ ଅତ୍ୟନ୍ତ ଶୁଭମୟ ରହିବ। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ଉପରେ ଘରେ ଖୁସିର ଲହରୀର ବର୍ଷା ହେବ। ଆପଣ ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ତୃତୀୟରେ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବଜରଙ୍ଗ ବାଲି ହନୁମାନଙ୍କର କୃପଦୃଷ୍ଟି ବନିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କରଜରୁ ମୁକ୍ତ ମିଳିବ। ଆପଣଙ୍କ ଜୀବନରେ ଆଜିଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବେ ଏବଂ ଏହା ସହିତ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳତା ପ୍ରାପ୍ତ କରିବେ। ଆଗାମୀ ସମୟରେ ଆପଣଙ୍କ ଭାଗ୍ୟ ଘୋଡ଼ାଠାରୁ ମଧ୍ୟ ଜୋରଦାର ଦୌଡ଼ିବାକୁ ଲାଗିବ ଏବଂ ଏହି ଜନ୍ମାଷ୍ଟମୀ ପରଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନ ରୋଜଗାର ରାସ୍ତା ସବୁ ଖୋଲିବାକୁ ଯାଉଛି। ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ସୃଷ୍ଟି ହେବ। ଚତୁର୍ଥରେ ହେଲା କନ୍ୟା ରାଶି। ଆପଣଙ୍କ ଗୃହରେ ଏହି ପବିତ୍ର ଜନ୍ମାଷ୍ଟମୀ ଠାରୁ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି, ଯାହା ଫଳରେ ଆପଣମାନଙ୍କୁ ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଆପଣମାନଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନର ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଚାକିରିରେ ପଦୋନ୍ନତି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ପଞ୍ଚମରେ ହେଲା କୁମ୍ଭ ରାଶି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ଜନ୍ମାଷ୍ଟମୀ ପରଠାରୁ ବେପାର ବାଣିଜ୍ୟ କ୍ଷେତ୍ରରେ ଅହେତୁକ ଧନ ଲାଭ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟନ୍ତ ଉଗ୍ର ହୋଇପାରିବେ ଏବଂ ଆପଣଙ୍କର କ୍ଷତି ସାଧନ କରିବାରେ ବାଟ ଖୋଜିବେ ଏବଂ ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିପାରନ୍ତି। ମାତ୍ର ଆପଣଙ୍କୁ ସେଥିପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଏହି ଶତ୍ରୁମାନେ ସେମାନଙ୍କର ଚେଷ୍ଟାରେ ବିଫଳ ହେବେ, ସେମାନେ କଦାପି ସଫଳ ହୋଇପାରିବେ ନାହିଁ। ଶିକ୍ଷାର୍ଥୀ ଅଥବା ବିଦ୍ୟାର୍ଥୀମାନଙ୍କୁ ଅତି ଶୀଘ୍ର ନିଜର ଗୁରୁଜନମାନଙ୍କ ଠାରୁ କିଛି ବଡ଼ ଜିନିଷ ପ୍ରାପ୍ତ ହୋଇପାରେ। ଏହା ସହିତ ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ବନୁଅଛି। ଘର ପରିବାରରେ ଆପଣଙ୍କୁ ଆପଣଙ୍କ ପତ୍ନୀଙ୍କର ସହଯୋଗ ସବୁଠାରୁ ଅଧିକ ପ୍ରାପ୍ତ ହେବ ଏବଂ ସୁଖ ଦୁଃଖରେ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କର କୌଣସି ସାଥୀ ଆପଣଙ୍କର ଅନେକ ସାଥ ଦେବେ ଏବଂ ଅନେକ ଦୁଃଖ କଷ୍ଟରେ ସବୁବେଳେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ବନି ରହିବ ଏବଂ ଆପଣଙ୍କର ପରିବାର ଉପରେ ମଧ୍ୟ ସର୍ବଦା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।